ଭଦ୍ରକ ସହର ଏବେ ଅଳିଆ ଗଦାରେ ଭର୍ତ୍ତି। ଭଦ୍ରକ ପୌରପାଳିକା, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଡ୍ରେନେଜ ବିଭାଗ ଓ ପୂର୍ତ୍ତ ବିଭାଗର କିଛି ଅଧିକାରୀ ମାନେ ଭଦ୍ରକ ଜିଲ୍ଲାକୁ ନଷ୍ଟ କରିବାକୁ ବସିଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ଆଳରେ ଭଦ୍ରକ ସହରର ଚିତ୍ରକୁ ଖରାପ କରୁଛନ୍ତି। ଭଦ୍ରକ ପୌରପାଳିକା ୱାର୍ଡ ଗୁଡ଼ିକରେ ଅଳିଆ ଗଦା ହୋଇ ପଡିଛି। କିଛି ଜାଗାରେ ପୌର କର୍ମଚାରୀ ମାନେ ସଫେଇ କାର୍ଯ୍ୟ କରୁଛନ୍ତି, ଆଉ କେଉଁ ୱାର୍ଡରେ ଆଦୌ ସଫେଇ କରାଯାଉନଥିବା ଅଭିଯୋଗ କରିଛନ୍ତି ଭଦ୍ରକବାସୀ। ବାରମ୍ବାର ପୌର ପ୍ରଶାସନ ପାଖରେ ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ। ଯେଉଁ ଯେହେତୁ ମ୍ୟୁନିସିପାଲିଟିର ନିର୍ବାଚନ ବର୍ତ୍ତମାନ ଅଦ୍ୟାବଧି ହୋଇନାହିଁ, ଆଉ ତେଣୁ କୌଣସି ସରକାରୀ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସେ ଏକୁ ଅଣଦେଖା କରୁଛନ୍ତି। ସେମାନେ ଭଦ୍ରକ ସହର ହଜାର ବର୍ଷର ସହର, ଏ ସହରର ଐତିହ୍ୟ ଅଛି, ପରମ୍ପରା ଅଛି। ବର୍ତ୍ତମାନ ଆମେ ସବୁଠି ଟିଭିରେ ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ ଯେ ଭାରତବର୍ଷର ବିଭିନ୍ନ ଜାଗାରେ ଡେଙ୍ଗୁ ମ୍ୟାଲେରିଆ ବ୍ୟାପୀ ଜନସାଧାରଣଙ୍କର ବଞ୍ଚିବା ଦୁର୍ବିଷୟ ହୋଇଗଲାଣି, ବହୁତ ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ିଲେଣି। ଏସବୁକୁ ଶୁଣିଲା ପରେ, ଦେଖିଲା ପରେ ପ୍ରଶାସନିକ ଅଧିକାରୀମାନେ ଯଦି ସଚେତନ ନ ହେବେ, ଆମେ ଭାବିବୁ ଯେ ପ୍ରଶାସନ ନାମକ ଗୋଟେ ଜିନିଷ ଭଦ୍ରକ ସହରରେ ନାହିଁ। ସେ କହିଲେ ସ୍ମାର୍ଟ ସିଟି କଲେ, ତାପରେ କହିଲେ ଅମୃତ ଯୋଜନା କଲେ, ତାପରେ ସେ ଯୋଜନା ଭିତରେ ଯେଉଁଠି ଦେଖିବେ ମେଚେ ମେଚେ ଅଳିଆ, ନୂଆ ବସ୍ ଷ୍ଟାଣ୍ଡ ନେଇ କଚେରୀ, କଚେରୀଠୁ ନେଇ ବଙ୍କେଶାଇ, ଯେଉଁ ପାଦ ପକାଇବେ ଯେଉଁଠି, ମାନେ ପ୍ରତ୍ୟେକଟା ଜାଗା ଅଳିଆ ମେଚେ ପାଇବେ। ମ୍ୟୁନିସିପାଲିଟି ଯେଉଁ ଗାଡ଼ି ଆସୁଛି ରାସ୍ତା ଉପରେ, ଖାଲି ଝାଡ଼ୁ ଟିକେ ମାରିଲେ ଆଉ ବୁଲିକି ଦେଖେ ମେଚେ ସେଇ ରହିଥିବ, ଗାଡ଼ି ସେଇ ଗୋଟେ ଗାଡ଼ିଟାକୁ ନେଇ ଖାଲି ବୁଲୁଛି ନା, ମ୍ୟୁନିସିପାଲିଟି କୌଣସି ଗାଡ଼ି ଅଛି ଅଳିଆ ଉଠେଇବାର ନା କୌଣସି ତାଙ୍କ ଥାଇ ବ୍ୟବସ୍ଥା କିଛି ନାହିଁ। ସହରରେ ଥିବା 30 ୱାର୍ଡରେ ଡ୍ରେନେଜ ସୁବିଧା ନାହିଁ। ଯେଉଁ ୱାର୍ଡରେ ଡ୍ରେନ୍ ଅଛି ସେଥିରେ ଅଳିଆ ଭର୍ତ୍ତି ହୋଇ ରହିଛି। ଡ୍ରେନ୍ରେ ପାଣି ନିଷ୍କାସନ ହୋଇନପାରି ପାଣି ଜମି ରହୁଛି, ଫଳରେ ମଶାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଶା ଓ ଅଳିଆ ଯୋଗୁଁ ଭଦ୍ରକ ବାସିନ୍ଦାଙ୍କୁ ବିଭିନ୍ନ ରୋଗରେ ସମ୍ମୁଖୀନ ହେବାକୁ ପଡୁଛି। ଗଣମାଧ୍ୟମ ଜରିଆରେ ଭଦ୍ରକ ସହର ବାସିନ୍ଦା ନିଜେ ସଚେତନତା ହେବା ପାଇଁ କହିଛନ୍ତି ପୌରପାଳିକାର ନିର୍ବାହୀ ଯନ୍ତ୍ରୀ। ସବୁପ୍ରକାର ପ୍ରଶାସନ ତରଫରୁ ଯଦି ସେମାନେ ପଦକ୍ଷେପ, ଭଲ ଉଚିତ ପଦକ୍ଷେପ ନିଅନ୍ତେ, ତ ନିଶ୍ଚିତ ଭାବରେ ଭଦ୍ରକ ଯେଉଁ ଅମୃତ ଯୋଜନା ଯେଉଁ ଆସିଛି, ପ୍ରକୃତରେ ଅମୃତ ସହର ବୋଲି ଭଦ୍ରକ ଆମେ କହିପାରନ୍ତେ, ନହେଲେ ଅମୃତ ସହର ଏଇଟା ମୃତ ସହର ବୋଲି କହିବେ ଲାଷ୍ଟକୁ। ପୌରପାଳିକା ତରଫରୁ ତ ଆମର ପ୍ରତ୍ୟେକ ଦିନ ଅଳିଆ ସବୁ ଘରୁ କଲେକ୍ସନ୍ କରାଯାଉଛି, ଡୋର୍ ଟୁ ଡୋର୍ କଲେକ୍ସନ୍ କରାଯାଉଛି। ଆମର ମେନ୍ ମେନ୍ ମାର୍କେଟ୍ ଯେଉଁଟା ଅଛି, ଯେଉଁଟାକି ଆମର ଡମ୍ପିଂ ପଏଣ୍ଟ, ସେସବୁରୁ ଟ୍ରାକ୍ଟର ସାହାଯ୍ୟରେ ଅଳିଆ ସବୁ ଉଠାଯାଏ, ଆମର ଡମ୍ପିଂ ୟାର୍ଡ଼ରେ ପକାଯାଉଛି। ଥାର୍ଡ଼ଲି କହିବି, ଟିକେ ଯେହେତୁ ଏବେ କିଛି ମେସିନାରୀର ଆମର ସର୍ଟେଜ୍ ଅଛି, ଆମେ ଅଲରେଡ଼ି କିଣିବା ପାଇଁ ବ୍ୟବସ୍ଥା କରିସାରିଛୁ। ମୁଁ ଆଶା କରୁଛି ଆଉ କିଛି ଦିନ ମଧ୍ୟରେ ଏ ସମସ୍ୟାର ନିଶ୍ଚିତ ଭାବେ ସମାଧାନ ଘଟିବ। ଭଦ୍ରକ ସହର ଅମୃତ ସହର ଯୋଜନାରେ ସାମିଲ ହୋଇଛି ସତ, କିନ୍ତୁ ଭଦ୍ରକ ସହର ଏବେ ଅଳିଆ ଗଦାରେ ଭର୍ତ୍ତି ହୋଇଛି। ପୌର ପ୍ରଶାସନ କେବେ ଏହିସବୁ ଅଳିଆକୁ ସଫା କରିବା ସହିତ ଭଦ୍ରକ ସହରକୁ ଅଳିଆ ମୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।